ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଆ ସିରିଏଲରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ସାମ୍ନାକୁ ଆସିବ ମାନସୀର ଅସଲ ଚେହେରା। ହଁ ଦର୍ଶକ ବନ୍ଧୁ, ତେବେ ସମସ୍ତେ ଥିବା ବେଳେ ମା ଠାକୁରାଣୀ କହୁଛନ୍ତି ଜ୍ୟୋତିକୁ, ବହୁତ ହେଇଗଲା ତୋ ନାଟକ ଜ୍ୟୋତି, ଏବେ ତୋ ନାଟକ ବନ୍ଦ କର, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତାପରେ ଜ୍ୟୋତି କହୁଛନ୍ତି, ନାଇଁ ମା ଠାକୁରାଣୀ, ମୋ କଥାକୁ ବିଶ୍ୱାସ କରନ୍ତୁ, ଏ ଅପା ମିଛ କହୁଛି, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ ମା ଠାକୁରାଣୀ। ତାପରେ ମୋହିନୀ କହୁଛନ୍ତି, ହଁ ହଁ ତୁ ଏକା ସତ କହୁଛୁ, ଆଉ ବାକି ସମସ୍ତେ ତ ମିଛ କହୁଛନ୍ତି ନା। ଏସବୁ କଥା ଶୁଣିଲା ପରେ ବହୁତ ଜୋରରେ ରାଗି ଯାଉଛନ୍ତି ରାଣା ଆଉ କହୁଛନ୍ତି, ଆରେ ବନ୍ଦ କର ଏସବୁ ନାଟକ। ତାପରେ ଜ୍ୟୋତି କହୁଛନ୍ତି ଜୀବନକୁ, ସାନ ବାବୁ ତମେ କହ, ତମେ କାହା ଉପରେ ଭରସା କରୁଛ ଯେ, ମୋ ଉପରେ ଭରସା କରୁଛ ନା ମାନସୀ ଅପା ଉପରେ ଭରସା କରୁଛ? ତାପରେ ଜୀବନ କହୁଛନ୍ତି, ସବୁ ସ୍ୱାମୀର କର୍ତ୍ତବ୍ୟ ହେଉଛି ଯେ ନିଜ ସ୍ତ୍ରୀ ଉପରେ ଭରସା ରଖିବା ଆଉ ତାଙ୍କ କଥା ମାନିକି ଚାଲିବା, ଆଉ ମୁଁ ମଧ୍ୟ ତାଙ୍କୁ ଭରସା କରେ, ଆଉ ମୋ ସ୍ତ୍ରୀ ହେଉଛନ୍ତି ମାନସୀ। ତାପରେ ଜ୍ୟୋତି କହୁଛନ୍ତି, ପ୍ଲିଜ ସାନ ବାବୁ ତମେ ସେମିତି କୁହନି, ମୁଁ ତମ ସ୍ତ୍ରୀ, ପ୍ଲିଜ ମୋ କଥାକୁ ବୁଝିବାକୁ ଚେଷ୍ଟା କର ସାନ ବାବୁ। ତାପରେ ଜୀବନ କହୁଛନ୍ତି, ବସ୍ କର ଜ୍ୟୋତି, ଆମେ ତମକୁ ସମସ୍ତେ କହିନୁ କି ତମେ ସମସ୍ତଙ୍କୁ ସତ କଥା କହିଦିଅ ବୋଲିକି, ହେଲେ ତମେ ବହୁତ ଲେଟ୍ କରିଦେଲ ଜ୍ୟୋତି, ବହୁତ ଲେଟ୍ କରିଦେଲ ତମେ। ଏବେ ଜ୍ୟୋତି ସନ୍ଧ୍ୟା ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ଶାଶୁମା ତମେ ଟିକେ ସାନ ବାବୁକୁ ବୁଝାଅ ନା, ସେ ମୋ କଥା ଜମାରୁ ବି ଶୁଣୁନାହାନ୍ତି। ତାପରେ ସନ୍ଧ୍ୟା କହୁଛନ୍ତି, ଏବେ ବହୁତ ଲେଟ୍ ହେଇଗଲା ଜ୍ୟୋତି। ତାପରେ ଜୀବନ କହୁଛନ୍ତି, ବସ୍ କର ଜ୍ୟୋତି, ସତ କଥା ଏଇଟା ହେଲା କି ଯେ ମାନସୀ ଏବେ ମୋ ସ୍ତ୍ରୀ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ସମସ୍ତଙ୍କ ସାମ୍ନାରେ ମାନସୀର ଅସଲ ଚେହେରାକୁ ଆଣିପାରିବେ କି? ଯଦି ହଁ ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।